ମୋର ଟିକେ ମାର୍କେଟ ଯିବାର ଅଛି, ମତେ ଟିକେ ଡ୍ରପ କରିଦେଇ ପାରିବ? ଡ୍ରପ କରିଦେବି, କିନ୍ତୁ ଭାଉଜଙ୍କୁ ଡ୍ରପ କରିସାରିଲା ପରେ। ଇରା କୁଆଡ଼େ ଯାଉଛନ୍ତି? ଆଶ୍ଚର୍ଯ୍ୟ କଥା, ଅପା ତ ତମକୁ ଯିବା ପାଇଁ ପଚାରିଥିଲେ। ଇରା ମତେ ଯିବାକୁ ପଚାରିଲେ, କେତେବେଳେ କୋଉଠି? ମୋ ସାଙ୍ଗର ଫଙ୍କସନକୁ ଯିବା ପାଇଁ। ଇରା ତ ମତେ କୌଣସି ଫଙ୍କସନକୁ ଯିବାକୁ କହିନାହାନ୍ତି। ଆଜି ରାତି 8:30 ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।